ଚାଇନା କଣ୍ଢେଇର ଯୁଗରେ ତିଷ୍ଠି ରହିଛି ହାତ ତିଆରି ଗୋବର କଣ୍ଢେଇ। ବଜାରରେ ଚାଲୁଥିବା, କଥା କହୁଥିବା ଓ ଶବ୍ଦ କରୁଥିବା କଣ୍ଢେଇ ଦେଖିବାକୁ ମିଳୁଥିବା ବେଳେ ମାଟି ଓ ଗୋବର କଣ୍ଢେଇର ଆକର୍ଷଣ ଓ ପ୍ରଚଳନ ମଧ୍ୟ ଦେଖିବାକୁ ମିଳୁଛି। ପରିବେଶକୁ ସୁହାଉଥିବା ଏଭଳି ଏକ ସୁନ୍ଦର ପାରମ୍ପରିକ କଳା ବଞ୍ଚି ରହିଛି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ କରଡ଼ଗାଡ଼ିଆ ଗାଁରେ। ଗାଁର କିଛି ପୁରୁଷ ଓ ମହିଳା କାରିଗର ଏହାକୁ କୌଳିକ ବୃତ୍ତି ଭାବେ ଗ୍ରହଣ କରି ବିଲୁପ୍ତି ମୁହଁରୁ ଗୋବର କଣ୍ଢେଇକୁ ଦେଇ ଆସିଛନ୍ତି ସୁରକ୍ଷା। ବର୍ଷ ବର୍ଷ ଧରି କରଡ଼ଗାଡ଼ିଆ ଗାଁରେ ତିଆରି ହେଉଛି ଗୋବର ଓ କାଠରେ ତିଆରି ଖେଳନା ସାଙ୍ଗକୁ ଘରସଜ୍ଜା ସାମଗ୍ରୀ। କଣ୍ଢେଇ କଳା ପାଇଁ ଖ୍ୟାତି ଏହି ଗାଁର ଶିଳ୍ପୀମାନେ କାଗଜ ଛାଞ୍ଚ ଉପରେ ଗୋବର ଓ ମାଟିର ପ୍ରଲେପ ଦେଇ କରନ୍ତି ହାତୀ, ବାଘ, ଘୋଡ଼ା, ଓଟ, ମୟୂର, ଶୁଆ, ସଖୀ ଆଉ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତି ସାଙ୍ଗକୁ କାଗଜ ତିଆରି ହନୁମାନ ମୁଖା। ଗାଁର ଜଣେ ବର୍ଷିଆନ କାରିଗର ଦୈତାରୀ ମହାପାତ୍ର କହନ୍ତି ସରକାରୀ ପ୍ରୋତ୍ସାହନ ଅଭାବରୁ ପରବର୍ତ୍ତୀ ପିଢ଼ି ଆଉ ଏ କଳାକୃତି ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ଆମ ପରେ ଏହା କିଭଳି ତିଷ୍ଠିବ ତାକୁ ନେଇ ଚିନ୍ତା। ଗୋବର, କାଠ, କାଗଜ, ମାଟି ପ୍ରକାର କାଠର ସବୁ ତିଆରି ହେଉଛି। ଗୋବର କଣ୍ଢେଇ ତିଆରି ହେଉଛି। ହାତୀ, ବାଘ, ଘୋଡ଼ା, ସିଂହ, ଓଟ, ମୟୂର, ଚଢ଼ି, ଶୁଆ, ଚିରିଗୁଣୀ, ସଖୀ, ଏସବୁ ପ୍ରକାର ଜିନିଷ ହେଉଛି। ରାଧାକୃଷ୍ଣ, ଲକ୍ଷ୍ମୀନାରାୟଣ, ବିଭିନ୍ନ ପ୍ରକାର ରାମକୃଷ୍ଣ, ସବୁ ପ୍ରକାର ଜିନିଷ ଗୋବର ମାଟିରେ ତିଆରି ହେଉଛି। ସରକାରଙ୍କ ସହାୟତା ଆମ ପାଇଁ ତ କିଛି ନାହିଁ, ଆଉ ଆମେ କେଉଁଟା ଲେଖିଲେ ମଧ୍ୟ କଳାକାର ଭାତ ଗୋଟେ ମିଳିଲାନି। 62 ବର୍ଷ ହେଲାଣି ମୋତେ କଳାକାର ଭାତ ଗୋଟା ଏପର୍ଯ୍ୟନ୍ତ ମିଳିବନି। ମାଟି ଗୋବରରେ ତିଆରି ହୋଇଛି କଣ୍ଢେଇ। ଛାଞ୍ଚରୁ ବାହାରି ପରବର୍ତ୍ତୀ ପ୍ରକ୍ରିୟା ପାଇଁ ସାଇତା ରହିଛି। ଛାଞ୍ଚରୁ ବାହାରିଥିବା କାଗଜଗୁଡ଼ିକ ଉପରେ ମାଟି ଓ ଗୋବରର ପ୍ରଲେପ ଦିଆଯାଇ ଖରାରେ ଶୁଖାଯାଉଛି। ଆଗକୁ ମକର ମେଳା ଯାତ୍ରା ଆସୁଥିବାରୁ ଶୁଖାଯାଇଥିବା କଣ୍ଢେଇଗୁଡ଼ିକରେ ରଙ୍ଗ ବୋଳି ଯାତ୍ରାକୁ ନେବାକୁ କରାଯାଉଛି ପ୍ରସ୍ତୁତି। ଏସବୁ କାମରେ ନିଜକୁ ନିୟୋଜିତ ରଖିଛନ୍ତି ଶିଳ୍ପୀ ପରିବାର। ଏହି କଣ୍ଢେଇଗୁଡ଼ିକ ତିଷ୍ଠି ରହିଲେ କଳା ଓ କାରିଗର ବଞ୍ଚି ରହିବେ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କଳ୍ପତରୁ ପଣ୍ଡା କହିଥିବା ବେଳେ ଗୋବର କଣ୍ଢେଇ ବଞ୍ଚି ରହିବ ବୋଲି କହନ୍ତି ଜଣେ ମହିଳା ଶିଳ୍ପୀ ପ୍ରତିମା ମହାପାତ୍ର। ଏହି ଗୋବର କଣ୍ଢେଇ କାମ ଓଡ଼ିଶାରେ ମାତ୍ର ଆଉ ଗୋଟିଏ କି ଦୁଇଟି ସ୍ଥାନରେ ହେଉଛି। ଭାରତ ବର୍ଷରେ ମଥୁରାରେ ଏହି ଗୋବର କଣ୍ଢେଇ କାମ ବହୁତ ପ୍ରସିଦ୍ଧ। ଏହି କଳା ପାଇଁ ଆଜି କରଡ଼ଗାଡ଼ିଆ କାମ ପ୍ରସିଦ୍ଧି ଲାଭ କରିଥିଲା ବେଳେ ସରକାର ସମ୍ପୂର୍ଣ୍ଣ ସ୍ଥାନ ପାଲଟି ଯାଇଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ପରିବେଶକୁ ସୁରକ୍ଷା ଦେବା ପାଇଁ ଅତି କମ୍ରେ ନିଜ ପିଲାମାନଙ୍କ ପାଇଁ ପ୍ଲାଷ୍ଟିକ କଣ୍ଢେଇ ଛାଡ଼ି ଏଇ କଣ୍ଢେଇ ଗୋଟିଏ ଗୋଟିଏ କିଣନ୍ତୁ। ଏଇ କଣ୍ଢେଇ ଗୁଡ଼ିକ ସୁନ୍ଦର, ହାଲୁକା ଏବଂ ନେବା ଆଣିବା ପାଇଁ ବହୁତ ସୁବିଧାଜନକ, ଏହା ମଧ୍ୟ ପରିବେଶ ପାଇଁ ଅନୁକୂଳ। ଲକ୍ଷ୍ମୀ, ସରସ୍ୱତୀ ଏଇରକ ଛାଞ୍ଚ ଦେହରୁ ବାହାର କରିକି ତିଆରି କରେ, ଆଉ ତାପରେ ଖଡ଼ି ଅଠା ଖଡ଼ି କରିକିରି ରଙ୍ଗ କରାଯାଏ। ଆଉ ମାଟି ଛାଞ୍ଚ ଅଛି, ଛାଞ୍ଚ ଦେହରେ କାଗଜ ଦେହରେ ଅଠା ମାରିକିରି କରାହୁଏ, ତାପରେ ଖଡ଼ି ଦିଆ ହେଇକିରି ରଙ୍ଗ ହୁଏ। ବେପାର ଗୋଟେ ପ୍ରକାରିଆ ହୁଏ, ଆଉ ଆଉ ପ୍ଲାଷ୍ଟିକ ଜିନିଷ ବାହାରିଲାଠୁ ଇଏ ଟିକେ ପରିଷ୍କାର ଟିକେ ମାନ୍ଦା ଅଛି, ହେଲେ ସହିତ ଆମ କଳା ଲିଭିନେ। ପରିବେଶ ଓ ସ୍ଥାନୀୟ ଶିଳ୍ପୀଙ୍କ ଜୀବିକା ପାଇଁ ଆମକୁ ଗୋବର କଣ୍ଢେଇ ଗୁଡ଼ିକ ପ୍ରତି ଧ୍ୟାନ ଦେବାକୁ ହେବ। ଏଥିରୁ ଆମ ଭବିଷ୍ୟତ ପିଢ଼ି ସ୍ୱାସ୍ଥ୍ୟ ଓ ମନୋରଞ୍ଜନର ଲାଭ ନିଶ୍ଚୟ ଉଠାଇପାରିବେ। ବେଗୁନିଆରୁ ବିଷ୍ଣୁ ପ୍ରସାଦ କରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।